ନମସ୍କାର ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଚାରି ତେବେ ରାଜ୍ୟରେ ଜାରି ରହିଛି ବର୍ଷା ମୌସୁମୀ ପ୍ରଭାବରେ ବର୍ଷା ଜାରି ଆଜିଠୁ ଚାରି ଦିନ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ ଚବିଶ ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି କଳାହାଣ୍ଡି କନ୍ଧମାଳ ବୌଦ୍ଧ ଓ ସୋନପୁରରେ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ ସେହିପରି ପ୍ରବଳ ବର୍ଷା ପାଇଁ ଅଠରଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାପାଳମାନଙ୍କ ପାଇଁ କିଛି ସ୍ଥାନରେ ପାହାଡ଼ିଆ ଅଞ୍ଚଳରେ ଭୂସ୍କଳନ ସହ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାର ଆଶଙ୍କା ଥିବାରୁ ସତର୍କ କରାଯାଇଅଛି ରାସ୍ତା ଓ କଚା ଘର କ୍ଷତିଗ୍ରସ୍ତ ହୋଇପାରେ ଏହା ସହ ପାଣି ଜମି ରହିଲେ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବାକୁ ପରାମର୍ଶ ଦିଆଯାଇଅଛି ସେହିପରି ଆସନ୍ତାକାଲି ପ୍ରବଳ ରାତି ପ୍ରବଳ ବର୍ଷା ପାଇଁ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି ପ୍ରବଳ ବର୍ଷା ପାଇଁ ତେରଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଅଛି ଯେଉଁ ଏକରୁ ଏଯାଏଁ ରାଜ୍ୟରେ ସ୍ୱାଭାବିକ ବୃଷ୍ଟିପାତ ହୋଇଅଛି ଆଜି ସୁଦ୍ଧା ରାଜ୍ୟରେ ଚାରିଶହ ଛୟାଳିଶ ପଏଣ୍ଟ ଆଠ ମିଲିମିଟର ବର୍ଷା ହୋଇଅଛି ଚାରୋଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ଚବିଶଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଅଛି ପରବର୍ତ୍ତୀ ଖବର ଅଗଷ୍ଟ ପନ୍ଦର ତାରିଖ ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ମିଳିବ ବଡ଼ ଉପହାର ତେବେ ସରକାରୀ ଚାକିରି କରୁଥିବା ପ୍ରାୟ ବାଇଶ ଲକ୍ଷ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଓ ସେମାନଙ୍କ ଉପରେ ନିର୍ଭରଶୀଳ ଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର ଉତ୍ତରପ୍ରଦେଶ ସରକାର ଚିକିତ୍ସା ପାଇଁ କ୍ୟାସଲେସ୍ ସୁବିଧା ଦେବା ଆରମ୍ଭ କରିଛନ୍ତି କର୍ମଚାରୀଙ୍କ ନିର୍ଭରଶୀଳକୁ ମିଶାଇ ପଚସ୍ତରୀ ଲକ୍ଷରୁ ଅଧିକ ଲୋକ କ୍ୟାସଲେଶ ଚିକିତ୍ସାର ଲାଭ ଉଠାଇ ପାରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଦିନ ଲୋକ ଭବନ ଅଡିଟୋରିୟମରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ରାଜ୍ୟ କର୍ମଚାରୀ କ୍ୟାସଲେସ୍ ମେଡିକାଲ ଯୋଜନା ଶୁଭାରମ୍ଭ କରିଛନ୍ତି ଏହି ଅବସରରେ ସେ କହିଛନ୍ତି ସରକାରୀ କର୍ମଚାରୀମାନଙ୍କୁ ତାଙ୍କ ପରିବାରର ଅଂଶ ବୋଲି ବିବେଚନା କରନ୍ତି ଏଭଳି ପରିସ୍ଥିତିରେ କର୍ମଚାରୀଙ୍କର ଚିନ୍ତା କରିବାକୁ ପଡ଼ିବ କର୍ମଚାରୀଙ୍କୁ ପ୍ରଶଂସା କରି ସିଏମ୍ଏସ୍ କହିଛନ୍ତି ଯେ କର୍ମଚାରୀ କଠିନ ପରିଶ୍ରମ ଯୋଗୁଁ ୟୁପି ଆଜି ଏକ ଶକ୍ତିଶାଳୀ ଅର୍ଥ ବ୍ୟବସ୍ଥା ଆଡ଼କୁ ଗତି କରୁଅଛି ଏହି ଅବସରରେ ଡେପୁଟି ସିଏମ୍ ବ୍ରଜେଶ ପଟକ କହିଛନ୍ତି ଯେ ଟେଷ୍ଟ ହେଲ୍ଥ କାର୍ଡ ମାଧ୍ୟମରେ ରାଜ୍ୟ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀ ଏବଂ ସେମାନଙ୍କ নিৰ্ভৰশীল মানে আয়ুস্মান ভাৰত অধীনত পঞ্জিকৃত সমস্ত মেডিকা কলেজ চৰকাৰী ডা্তৰখানা ঘৰ ডাখান চিকিৎসা সুবিধা পাইছে পরবর্তী খবর মোদী সরকার এই যোজনার প্রতীশের মিলিব পাঁচ হাজার টাকা এপর্যন্ত চার কোটি লোক পঞ্জীকৃত করে সারে তে সাধারণ লোককে সুবিধা সুযোগ দেওয়া লাগে কেন্দ্র সরকার অনেক প্রকার যোজনা চলাই এর মধ্যে মোদী সরকার এপর এক যোজনা রয়েছে যা দ্বারা প্রত্যেক মাছের লোক মানে পাঁচ হাজার লেখা পাইপারে তে বৃদ্ধা অবস্থায় সুখময় জীবনযাপন করা প্রত্যেক মানুষের স্বপ্ন হয়ে থাকে এই সময় ঘর ঠার বাহার সবুকিছি সমাধান হওয়া উচিত এবং খরচ বিষয়ে চিন্তা করতে ଉଚିତ୍ ନୁହେଁ ଯଦି ଆପଣ ମଧ୍ୟ ସମାନ ଜୀବନ ଚାହୁଁଛନ୍ତି ତେବେ ଅଟଳ ପେନ୍ସନ୍ ଯୋଜନା ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରେ ତେବେ ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ପାଇବାକୁ ଇଚ୍ଛା କରିଛନ୍ତି ସେମାନେ ଅଟଳ ପେନସନ୍ ଯୋଜନାରେ ବିନିଯୋଗ କରିପାରିବେ ସେଠାରେ ବିନିଯୋଗ କରି ଆପଣମାନେ ମଧ୍ୟ ପ୍ରତ୍ୟେକ ମାସରେ ପାଞ୍ଚ ହଜାର ଟଙ୍କା ପେନସନ୍ ପାଇପାରିବେ পরবর্তী খবর প্রকাশ পিএসই রাদশ রেজল্ট বয়ানব্বই পয়েন্ট একস্তর পরসেঁট পিলা পাস তবে সিবিএসই দ্বাদশ পরীক্ষা রেজল্ট কাল প্রকশাই অট পায়ানবেতর প্রত্যেক চৌরানব্বই পয়েন্ট চৌবন পয়েন্ট পঁচিশ পরসেঁট ছাত্রী পাস হয়েছেন তবে ছাত্রী ডব্লু ডট সিবিএসই ডট এনআইসি ডট আইএন ওয়েবসাইট যাই নিজের পরীক্ষা ফল তবে দশটা হি সিবিএসই রেজল্ট প্রকাশ পাই

ଦେଶରୁ ପ୍ରାୟ ପଇଁତିରିଶ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବାବେଳେ ଓଡ଼ିଶାରୁ ଦଶମ ଶ୍ରେଣୀରେ ତିରିଶ ହଜାରରୁ ଅଧିକ ଛାତ୍ରଛାତ୍ରୀ ଏବଂ ଦ୍ଵାଦଶରେ ଅଠର ହଜାରରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି পরবর্তী খবর আইটিআর দাখলকারী খুশি খবর এনেকি শেষ তারিখ পরে দেওয়া পড়ব না তবে ইনকম ট্যাক্স রিটর্ণ দাখল করা শেষ তারিখ পাখই আসুক চলিত বর্ষ জুন জুন্ পনেরিখর আইটিআর ফাইলিং শেষ তারিখ জুলাই একত্রিশ তারিখ যাই রক্ষ হাজার একুশ বাইশ আর্থিক বর্ষপ বিভাগ তরফ ইনকম ট্যাক্স রিটর্ণ ফর্ম পূর্ব নোটিফাই করে দিয়া যাই তবে আইটিআর দাখলি শেষ তারিখ আখা পাখি দশ দিন বাকি রয়েছে বেড়ে বর্তমান সময় বিভাগ

ଆୟ ଝାଡ଼ ସୀମା ଠାରୁ ଯଦି ଅଧିକ ହୋଇନଥିବ ତେବେ ତାଙ୍କ ଉପରେ ଆଇ ଟିଆର୍ ଫାଇଲ୍ କରିବା ନେଇ କୌଣସି ପ୍ରକାର ଫରକ ପଡ଼ିନଥାଏ ପରବର୍ତ୍ତୀ ଖବର ଅଗଷ୍ଟ ତେରରୁ ପନ୍ଦର ମଧ୍ୟରେ ଘରେ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଇଶ ଜୁଲାଇ ଦୁଇହଜାର ବାଇଶ ଶୁକ୍ରବାର ଦିନ ଅଗଷ୍ଟ ତେରରୁ ପନ୍ଦର ମଧ୍ୟରେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କିମ୍ବା ପ୍ରଦର୍ଶନ କରି ହର ଘର ତ୍ରିରଙ୍ଗା ଆନ୍ଦୋଳନକୁ ମଜବୁତ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଏକ ଟ୍ୱିଟ୍ ଜରିଆରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଆନ୍ଦୋଳନ ତ୍ରିରଙ୍ଗା ସହିତ ଆମର ସଂଯୋଗକୁ ଆହୁରି ଗଭୀର କରିବ ଏବଂ ଜୁଲାଇ ବାଇଶ ଉଣେଇଶହ ସତଚାଳିଶରେ ତ୍ରିକୋଣକୁ ଜାତୀୟ ପତାକା ଭାବରେ ଗ୍ରହଣ କରାଯାଇଥିଲା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେତେବେଳେ ଆମେ ଉପନିବେଶ ଶାସନ ବିରୁଦ୍ଧରେ ଲଢୁଥିଲୁ ସେତେବେଳେ ସ୍ୱାଧୀନ ଭାରତ ପାଇଁ ପତାକା ଉଡ଼ାଇଥିବା ସମସ୍ତଙ୍କ ସାହସ ଏବଂ ଉଦ୍ୟମକୁ ଆମେ ଆଜି ବି ମନେ ରଖିଅଛୁ ସେମାନଙ୍କର ସ୍ୱପ୍ନ ପୂରଣ କରିବା ଏବଂ ସେମାନଙ୍କର ସ୍ୱପ୍ନ ଭାରତର ଗଠନ ପାଇଁ ଆମେ ଆମର ପ୍ରତିବଦ୍ଧତାକୁ ଦୋହରାଇଅଛୁ ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଏବର୍ଷ ଯେତେବେଳେ ଆମେ ଅମୃତ ମହୋତ୍ସବ ସ୍ଵାଧୀନତାର ଉତ୍ସବ ପାଳନ କରୁଅଛୁ ଆସନ୍ତୁ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଆନ୍ଦୋଳନକୁ ମଜବୁତ କରିବା ପରବର୍ତ୍ତୀ ଖବର ବଢ଼ିଗଲା ସୁନାର ଦର ତେବେ ଭାରତୀୟଙ୍କ ପାଇଁ ନୈରାଶ୍ୟଜନକ ଖବର ବଢ଼ିଲା ସୁନାର ଦର ରାଜଧାନୀ ଦିଲ୍ଲୀରେ ଶୁକ୍ରବାର ସୁନାର ଦର ଦଶ ଗ୍ରାମ ପ୍ରତି ପାଞ୍ଚଶହ ଚଉରାଅଶୀ ଟଙ୍କା ବୃଦ୍ଧି ପାଇ ପଚାଶ ହଜାର ତିନିଶହ ଏକଚାଳିଶ ଟଙ୍କାରେ ପହଞ୍ଚିଅଛି ଅନ୍ତର୍ଜାତୀୟ ସ୍ତରରେ ଧାତୁ ମୂଲ୍ୟର ପରିବର୍ତ୍ତନ ହେଲେ ସୁନା ମୂଲ୍ୟ ପ୍ରଭାବିତ ହୋଇଥିବା ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ପକ୍ଷରୁ ସୂଚନାଟି ଦିଆଯାଇଅଛି ପୂର୍ବରୁ ସୁନା ଦଶଗ୍ରାମ ପ୍ରତି ଅଣଚାଶ ହଜାର ସାତଶହ ସତଚାଳିଶ ଟଙ୍କା ଥିଲା ରୂପା କେଜି ପ୍ରତି ନଅଶହ ଅଠାନବେ ଟଙ୍କା ବୃଦ୍ଧି ପାଇଅଛି ପୂର୍ବରୁ ରୂପା କେଜି ପ୍ରତି ଚଉବନ ହଜାର ଶହେ ଛଅଷଠି ଟଙ୍କା ଥିବାବେଳେ ଏବେ ଏହା ପଞ୍ଚାବନ ହଜାର ଶହେ ଚଉଷଠି ଟଙ୍କାରେ ପହଞ୍ଚିଅଛି ଦିଲ୍ଲୀରେ ଚବିଶ କ୍ୟାରେଟ୍ର ସୁନା ଦଶ ଗ୍ରାମ ପ୍ରତି ପାଞ୍ଚଶହ ଚଉରାଅଶୀ ଟଙ୍କା ବୃଦ୍ଧି ପାଇଅଛି ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ବୃଦ୍ଧି ପାଇଥିବା ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ପକ୍ଷରୁ କୁହାଯାଇଅଛି ଅନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପ୍ରତି ଆମେରିକୀୟ ଡଲାର ଏକ ହଜାର ସାତଶହ ଅଠର ହୋଇଥିବା ବେଳେ ରୂପା ଆଉନ୍ସ ପ୍ରତି ଆମେରିକୀୟ ଡଲାର ଅଠର ପଏଣ୍ଟ ଏକାଅଶୀ ପରସେଣ୍ଟ ମୂଲ୍ୟ କାରବାର ହେଉଅଛି ତେବେ ପୂର୍ବ ସପ୍ତାହରେ ସୁନାର ଦାମ କମ୍ ଥିଲା ବୋଲି

পৰৱৰ্তী খবৰ ঐতিহাসিক সফলতাত দুনিয়াৰ মালেৰিয়া অলবিদা কিবাৰ সময় আছিল এণিকি মেলেৰিয়ু মিলিব মুক্তি বিশ্ব স্বাস্থ্য সংগঠন বা ডব্লু এচ দিয়া প্ৰথম থাৰ প্ৰস্তুত কৰলেৰিয়া বিৰোধী টিকাটো তিনি আফ্ৰিকীয় লগাই ঘোষণা কৰিছে গ্লাকচ মিথকাইন দ্বাৰা নিৰ্মিত মস্কিৰিক্স নামক এক টিকা প্ৰায় তিৰিছ প্ৰতিশত প্ৰভাৱশা এয়া চাৰোট নেব এই টিকা তিয়াৰ কৰিব বিল এণ্ড মেলিণ্ডা টেণ্টছ ফাউণ্ডেচন দুইশ বিলি ডলাৰ প্ৰদান কৰিছিল ମ୍ୟାଲେରିଆ ବିରୋଧରେ ଲଢ଼େଇ ଏହି ଟିକାକୁ ଐତିହାସିକ ସଫଳ ବୋଲି ଡବ୍ଲ୍ୟୁ ଏଚ୍ଓ କହିଅଛି ତେବେ ଏହାର ମହଙ୍ଗା ମୂଲ୍ୟକୁ ଦୃଷ୍ଟିରେ ରଖି ଫାଉଣ୍ଡେସନ୍ ଏହାକୁ ଲୋକଙ୍କୁ ବଣ୍ଟନ କରିବାକୁ ମିଶନ୍ରୁ ନିଜ ହାତ ପଛକୁ ନେଇଅଛି ଏହି ସପ୍ତାହରେ ଫାଉଣ୍ଡେସନ୍ ଆସୋସିଏଟେଡ୍ ପ୍ରୋସେସ୍ କରିଅଛି ଯେ ଏବେ ଏହି ଟିକାକୁ ଆର୍ଥିକ ସାହାଯ୍ୟ ଦେବ ନାହିଁ ଗେଟ୍ସ ଫାଉଣ୍ଡେସନର ମ୍ୟାଲେରିଆ ସମ୍ବନ୍ଧିତ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଫିଲିପ୍ ୱେଲ କହବ୍ କହିଛନ୍ତି ଏ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିଛନ୍ତି ସେ କହିଛନ୍ତି ଯେ ମ୍ୟାଲେରିଆ ଟିକାର ପ୍ରଭାବ ଆମେ ଚାହୁଁଥିବା ତୁଳନାରେ ବହୁତ କମ୍ ଅଟେ ଏହି ଟିକାକୁ ବହୁତ ମହଙ୍ଗା ଏବଂ ଏହାକୁ ସଠିକ୍ ଲୋକଙ୍କୁ ଯୋଗାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ ଅଧିକରୁ ଅଧିକ ଜୀବନ ବଞ୍ଚାଇବାକୁ ଚାହୁଁ ତେବେ ଟିକାର ମୂଲ୍ୟ ଏବଂ କ୍ୱାଲିଟି ଉଭୟକୁ ଦେଖିବାକୁ ପଡ଼ିବ ୱେଲ୍ଡ କଫ୍ କହିଛନ୍ତି ଯେ ଗେଟ୍ସ ଫାଉଣ୍ଡେସନ୍ ଅନେକ ଚିନ୍ତା କରିବା ପରେ ଏହି ପ୍ରକଳ୍ପରୁ ଅହରିଯିବାକୁ ନିଷ୍ପତ୍ତି ନେଇଅଛି ତେବେ ୱେଲ୍ଡ କଫ୍ କହିଛନ୍ତି ଯେ ଗେଟ୍ସ ଫାଉଣ୍ଡେସନ୍ ଭ୍ୟାକ୍ସିନ୍ ପ୍ରୋଜେକ୍ଟ ଗାଭିକୁ ସମର୍ଥନ କରିବ ପରବର୍ତ୍ତୀ ଖବର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ସେବା ବନ୍ଦ ନାହିଁ ନଥିବା ଅସୁବିଧାରୁ ସମ୍ମୁଖୀନ ହେଲେ ଯାତ୍ରୀ ତେବେ କୋଣାର୍କ ଭୁବନେଶ୍ୱର ରୁଟ୍ରେ ଚାଲୁଥିବା ମୋ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ସେବା ବନ୍ଦ ନିମାପଡ଼ା କୋଣାର୍କ ଘରୋଇ ବସ୍ ମାଲିକ ସଂଘ ଆସୋସିଏସନ୍ ଏହି ଅଞ୍ଚଳ ମୋ ବସ୍ ସେବାକୁ ବିରୋଧ କରିବା ପରେ କୋଣାର୍କ ଭୁବନେଶ୍ୱର ଏବଂ ଅନ୍ତରୋଗ ଭୁବନେଶ୍ୱର ମଧ୍ୟରେ ଘରୋଇ ବସ୍ ସେବା ବନ୍ଦ ହୋଇଅଛି ଯାହାଫଳରେ ଅନେକ ଯାତ୍ରୀ ହଇରାଣ ହରକତ ହେଉଛନ୍ତି ଭୁବନେଶ୍ୱରରୁ କୋଣାର୍କ ଚାଲୁଥିବା ମୋ ବସ୍ ସେବା ବିନା ପରମିଟ୍ରେ ଚାଲୁଥିବା ଅଭିଯୋଗ କରି କୋଣାର୍କ ଏବଂ ନିମାପଡ଼ା ବସ୍ ମାଲିକ ସଂଘ ଏହି ଆନ୍ଦୋଳନଟି କରୁଛନ୍ତି ଏହାର ପ୍ରତିବାଦରେ କୋଣାର୍କ ଭୁବନେଶ୍ୱର ଏବଂ କୋରାପୁଟ ଭୁବନେଶ୍ୱର ଚାଲୁଥିବା ସମସ୍ତ ଘରୋଇ ବସ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଅଛି ପରବର୍ତ୍ତୀ ଖବର ବଜ୍ରପାତରେ ଚାଲିଗଲା ଯୁବକଙ୍କ ଜୀବନ ପନ୍ଦର ଦିନ ତଳେ କରିଥିଲେ ବିବାହ ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଶ୍ୟାମସୁନ୍ଦରପୁର ଗ୍ରାମରେ ଶୁକ୍ରବାର ଦିନ ବଜ୍ରପାତ ଘଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଅଛି ମୃତକ ହେଲେ ରାଜେନ୍ଦ୍ର ମଲ୍ଲିକ ମିଳିଥିବା ସୂଚନା ମୁତାବକ ରାଜେନ୍ଦ୍ର ବିଲରେ କାମ କରୁଥିଲେ ସେତିକିବେଳେ ଘଡ଼ଘଡ଼ି ସହ ବର୍ଷା ହୋଇ ବଜ୍ରପାତ ଘଟିଥିଲା ଫଳରେ ରାଜେନ୍ଦ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଖବର ପାଇ ପରିବାର ଲୋକେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ ପୋଲିସ ମୃତଦେହ ଜବିତ କରି ବ୍ୟବଛେଦ ପାଇଁ

পরবর্তী খবর মনালির বর্ষার তাণ্ডব তেমন হিমাচল প্রদেশ মনালির বর্ষার তাণ্ডব জারি কেউটি রাস্তা ধুযাইছি তো কেউটি বর্ষা পু সোরে রাস্তা উপরক চালি আসি পাড়ি প্রখর স্রোতরে গাড়ি মটর ভাসিযাই দেখাছি রাস্তা উপরক কুড়ো কুড়ো আবর্জনা ফলে মুস্কিল হয়ে ফলে মনালি লেহ হাইওয়ে সৃষ্টি ট্রাফিক জাম হিমাচল প্রদেশ জোরদার বর্ষা অনেক স্থানের ଦ୍ୱାରା କ୍ଷତିଗ୍ରସ୍ତ ହେବା ସହ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଅଛି ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ ଦିନରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିଅଛି ପରବର୍ତ୍ତୀ ଖବର କେରଳରେ ଆଉ ଜଣେ ମଙ୍କିଫକ୍ସ ଆକ୍ରାନ୍ତ ଚିହ୍ନଟ ତେବେ କରୋନା ପରେ ଏବେ ଦେଶରେ ମଙ୍କିଫକ୍ସ ଚିନ୍ତା ବଢ଼ାଇବାରେ ଲାଗିଅଛି ଶୁକ୍ରବାର କେରଳରୁ ତୃତୀୟ ମଙ୍କିଫକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସୂଚନା ମୁତାବକ କେରଳରେ ମଲ୍ଲପୁରମ୍ରେ ରହୁଥିବା ଜଣେ ପଇଁତିରିଶ ବର୍ଷୀୟ ବ୍ୟକ୍ତି ଚଳିତ ମାସ ଆରମ୍ଭ ଅର୍ଥାତ୍ ଜୁଲାଇ ଶହରେ ୟୁଏରୁ ଯାତ୍ରା କରି କେରଳ ଫେରିଥିଲେ ବିଦେଶରୁ ଫେରିବା ପରେ ତାଙ୍କ ନମୁନା ଯାଞ୍ଚ କରିବା ପରେ ମଙ୍କିଫକ୍ସ ରିପୋର୍ଟ ପଜିଟିଭ୍ ଆସିଥିଲା ଏହାପରେ ତାଙ୍କର ଚିକିତ୍ସା ଥିରୁୱାନ୍ତପୁରମ୍ ସ୍ଥିତ ମଞ୍ଜରୀ ମେଡ଼ିକାଲ କଲେଜରେ ହେଉଥିବା ବେଳେ ଏବେ ସେ ସୁସ୍ଥ ଥିବା ଜଣାପଡ଼ିଅଛି ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଛି ବୋଲି କେରଳ ସ୍ୱାସ୍ଥ୍ୟ ମନ୍ତ୍ରୀ ଭିନା ଜର୍ଜ ସୂଚନାଟି ଦେଇଛନ୍ତି পরবর্তী খবর সিগারেট প্যাকেটরে লেখা যাব তোমাখু সেবন মানে অকাল মৃত্যু গাইডলাইন জারি কে সরকার তেমন সিগারেট হোক কিংবা গুটকা সমস্ত নিশা প্যাকেটরে এ স্বাস্থ্য প্রতি ক্ষতিকারক বলে স্পষ্ট ভাবে চিত্রিত করা মধ্য লোক নজর এপ্রতি এক দৃষ্টি রাখি কেন্দ্র সরকার এবার সিগারেট এবং অন্যান্য তোমু দ্রব্যর প্যাকেজিং পা নূতন নির্দেশ স্বাস্থ্য ও পরিবার কল্যাণ মন্ত্রণালয় দ্বারা জারি করা নির্দেশ অনুযায়ী বর্তমান সিগারেট এবং অন্যান্য দ্রব্যর କେଟ୍ ଗୁଡ଼ିକରେ ସେବନ କରିବା ଦ୍ୱାରା ଅକାଳ ମୃତ୍ୟୁର ଶିକାର ହେବ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖାଯିବ পরবর্তী খবর পুলিশ চাইলে বি কাটি পে নি চালান জাঁ রক এহি নিয়ম তবে সুরক্ষিত যাতায়াত করা কেন্দ্র সরকার অনেক পদক্ষেপ মান গ্রহণ ট্রাফিক জড়িত সমস্ত নিয়ম এবং নিয়মাবলী প্রস্তুত করা যাই আছে যা দ্বারা অত্যন্ত গুরুত্বপূর্ণ ট্রাফিক অনুসরণ দ্বারা এক সুরক্ষিত ট্রাফিক সৃষ্টি থাকে যা সমস্ত আবশ্যক ট্রাফিক সমস্ত পদক্ষেপ ট্রাফিক পরে সরকার মোটা অংক জৰিমান আদায় কৰুনাৰ যদি কোনো ব্যক্তি ট্ৰাফিক নিম উলংঘন কৰো দেখা যায় তাৰপিছত পুলিচ তাৰ মোটা অংক জৰিমান আদায় কৰাৰ ব্যতীত ট্ৰাফিক নিয়ম উলংঘন কৰিব মামলাৰে জেলি পাৰে কিন্তু যদি আপোনাৰ যে মটৰ যানৰ যাত্ৰা কৰিব সময়ত আপোনালোকৰ চালন নকটিব জেল যাব নপডু তে আপোনাক গোটেই গুৰুত্বপূৰ্ণ জিনি যত্ন নেব যাওঁ আপোনাক সমস্ত নিয়ম পালন কৰিব পাৰিব কিন্তু এইবাৰ প্ৰশ্ন হ'ব যদি আপোনাক ট্ৰাফিক নিয়ম বিষয়ে জনা নাই ତେବେ କ'ଣ କରିବେ ଏପରି ପରିସ୍ଥିତିରେ ଆପଣ ଅତିକମ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ନିୟମ ଅନୁସରଣ କରିପାରିବେ ଯେପରିକି ଯଦି ଆପଣ ବାଇକ୍ ଚଳାଉଛନ୍ତି ତେବେ ହେଲମେଟ୍ ପିନ୍ଧନ୍ତୁ ଯଦି ଆପଣ ଗାଡ଼ି ଚଳାଉଛନ୍ତି ତେବେ ସିଟ୍ ବେଲ୍ଟ ବାନ୍ଧନ୍ତୁ ମଦପି ଡ୍ରାଇଭ୍ କରନ୍ତୁ ନାହିଁ ରେଡ୍ ଲାଇଟ୍ ଜମ୍ପ କରନ୍ତୁ ନାହିଁ ଓଭରଲୋଡ୍ କରୁନାହିଁ ଭୁଲ୍ ଦିଗରେ ଗାଡ଼ି ଚଳାନ୍ତୁ ନାହିଁ ଏହା ବ୍ୟତୀତ ଆପଣଙ୍କର ଗାଡ଼ି ସହିତ ଜଡ଼ିତ ସମସ୍ତ ବୈଧ ଡକ୍ୟୁମେଣ୍ଟ ଆପଣଙ୍କ ସହିତ ରଖନ୍ତୁ পরবর্তী খবর দেশের চারি কোটি জনতা নেই করোনা গোটিয়ে বি ডোজ সরকার তবে দেশের পাখাপাখি চারি কোটি অঠর জুলাই সুদ্ধা কোভিড গোটিয়ে বি ডোজ না স্বাস্থ্য রাজ্যমন্ত্রী ভারতী প্রবীণ পাওয়ার শুক্রবার লোকসভার এই সূচনাটি দিয়েছেন সে লিখিত উত্তরের যে অঠর জুলাই সুদ্ধা সরকারি কোভিড টিকাকরণ কেন্দ্র মোট এক সাত আট তিন আট পাঁচ দুই পাঁচ ছয় ডোজ দিয়ে যাই ଚଉତିରିଶ ପ୍ରତିଶତ ଅଠର ଜୁଲାଇ ସୁଦ୍ଧା ପାଖାପାଖି ଚାରି କୋଟି ଯୋଗ୍ୟ ଲାଭାର୍ଥୀ କୋଭିଡ୍ ଟିକାର ଗୋଟିଏ ବି ଡୋଜ୍ ନେଇ ନାହାନ୍ତି ରାଜ୍ୟମନ୍ତ୍ରୀ ଲୋକମାନଙ୍କ ସଂଖ୍ୟା ଏବଂ ପ୍ରତିଶତ ଉପରେ ପଚାରାଯାଇଥିବା ପ୍ରଶ୍ନ ଉତ୍ତରରେ ଏହା କହିଛନ୍ତି ଚଳିତ ବର୍ଷ ଷୋହଳ ମାର୍ଚ୍ଚରୁ ସରକାରୀ ସିବିସିରେ ସ୍ୱାସ୍ଥ୍ୟକର୍ମୀ ଫ୍ରଣ୍ଟଲାଇନ୍ ୱାର୍କର୍ସ ଏବଂ ଷାଠିଏ ବର୍ଷରୁ ଉର୍ଦ୍ଧ୍ୱ ବୟସର ସମସ୍ତ ଲାଭାର୍ଥୀଙ୍କ ପାଇଁ କୋଭିଡ୍ ଡୋଜ୍ ମାଗଣାରେ ଉପଲବ୍ଧ ହୋଇଥିଲା ଘରୋଇ ସିବିସିରେ ଦଶ ଏପ୍ରିଲ ଅଠରରୁ ଅଣଷଠି ବର୍ଷ ବୟସର ବ୍ୟକ୍ତିମାନଙ୍କ ପାଇଁ ଟିକା ଉପଲବ୍ଧ ହୋଇଥିଲା ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଏଲ୍ଆଇସିର ସରଳ ପେନସନ୍ ଯୋଜନା ଆଣିକି ଚାଳିଶ ବର୍ଷ ବୟସରେ ମଧ୍ୟ ନେଇପାରିବେ ପେନସନ୍ ତେବେ ବର୍ତ୍ତମାନ ଆପଣଙ୍କୁ ପେନସନ୍ ପାଇବା ପାଇଁ ଷାଠିଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଜୀବନ ବୀମା ନିଗମ ଏଲ୍ଆଇସିର ନୂଆ ପ୍ଲାନ୍ ଲଞ୍ଚ କରିଅଛି ଯାହା ଅନ୍ତର୍ଗତ ଏକ ମୋଟା ରକମର ରାଶି ଜମା କରିପାରିବେ ମାତ୍ର ଚାଳିଶ ବର୍ଷ ବୟସରେ ଏହି ପେନସନ୍ ମିଳିବା ଆରମ୍ଭ ହୋଇଯିବ ତେବେ ଆସନ୍ତୁ ଜାଣିବା ଏଇ ସ୍କିମ୍ ବିଷୟରେ ତେବେ ଏଲ୍ଆଇସି ଏହି ସ୍କିମ୍କୁ ସରଳ ପେନସନ୍ ଯୋଜନା ନାମ ଦେଇଅଛି ଏହା ଏକ ସିଙ୍ଗିଲ୍ ପ୍ରିମିୟମ୍ ପେନସନ୍ ଯୋଜନା ଅଟେ যেৱল আপোনালোক পলিচি নেবা সময়েৰে প্ৰিমিয় দাবুক হ'ব ইয়াতে সাৰা জীৱন আপোনাক পেনচন মিলিব পলিচি ধাৰক মৃত্যু হোৱা তৰ নমিন চিংগল প্ৰিমিম ৰাশি ফেৰই দিয়া যাব সৰল পেনচন যোজনা তৎকালীন এনুটি যোজনা অটে অৰ্থাৎ পলিচি নেবা সময় আপোনাক পলিচি মিল্ভ হৈ যাব এই পলিচি নেবাৰে যেতিকি পেনচন আৰতিকি পেনচন জীৱন যাক সবুবলৈ ପରବର୍ତ୍ତୀ ଖବର ସିବିଏସ୍ଇ ଟୁଏଲଭ ଦୁଇହଜାର ବାଇଶ ଟପର ତାନିଆ ସିଂ ସିବିଏସ୍ଇ ଟପର ରଖିଛନ୍ତି ପାଞ୍ଚଶହରୁ ପାଞ୍ଚଶହ ମାର୍କ ରଖିଛନ୍ତି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳାଫଳ ପ୍ରକାଶ ପାଇଅଛି କାଲି ଏଥିରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି ଉତ୍ତରପ୍ରଦେଶର ବୁଲନ୍ଦ ସହରର ନିବାସୀ ତାନିଆ ସିଂ ସେ ପାଞ୍ଚଶହରୁ ପାଞ୍ଚଶହ ମାର୍କ ରଖିଛନ୍ତି ତାନିଆ ସିଂ ବୁଲନ୍ଦ ସହରର ଦିଲ୍ଲୀ ପବ୍ଲିକ୍ ସ୍କୁଲ୍ ଡିପିଏସ୍ର ଛାତ୍ରୀ ପରୀକ୍ଷା ପରିମାଣ ଘୋଷଣା ପରେ ଡିଏସ୍ପିର ଉତ୍ସବ ମହଲ ରହିଅଛି ସିବିଏସ୍ଇ ଦ୍ୱାଦଶ ଟପର ରହିଥିବା ତାନିଆ ସିଂହ କହିଛନ୍ତି ମୁଁ ବୁଲନ୍ଦ ସହରର ଡିପିଏସ୍ର ଛାତ୍ରୀ ଏବଂ ମୋତେ ପାଞ୍ଚରୁ ପାଞ୍ଚଶହ ମାର୍କ ମିଳିଅଛି ଏହା ମୋ ପାଇଁ ବହୁତ ବଡ଼ ଗର୍ବର ବିଷୟ ମୁଁ ସର୍ବଭାରତୀୟ ସ୍ତରରେ ଶୀର୍ଷ ସ୍ଥାନ ହାସଲ କରିଅଛି ଡିପିଏସ୍ର ଆଉ ଜଣେ ଛାତ୍ରୀ ଭୂମିକା ଗୁପ୍ତାଙ୍କୁ ପାଞ୍ଚଶରୁ ଚାରିଶହ ଅନେଶତ ନମ୍ବର ମିଳିଅଛି ସେହି ସ୍କୁଲର ଛାତ୍ରୀ ସୌମ୍ୟା ନାମଦେବ ପାଞ୍ଚଶରୁ ଚାରିଶହ ସତାନବେ ମାର୍କ ରଖିଛନ୍ତି ନିଜ ସଫଳକୁ ନେଇ ତାନିଆ ସିଂ ଭୂମିକା ଗୁପ୍ତା ଏବଂ ସୌମ୍ୟା ନାମଦେବ ବହୁତ ଖୁସି ପ୍ରକାଶ କରିଛନ୍ତି পৰৱৰ্তী খবৰ শিক্ষানুষ্ঠান নিকটে চিগাৰেট বক্ৰি ধূমপান বয়স অঠৰৰু একৈশ বৰ্ষক বৃদ্ধি আবেদন উপক মনা কলে এভিন্ন শিক্ষানুষ্ঠান নিকটে চিগাৰেট বক্ৰি ধূম্ৰপান বয়স অঠৰৰু একৈশ বৰ্ষ বৃদ্ধি কৰা নাই কৰা আবেদন উপেৰে সুপ্ৰিমকোৰ্ট শুনা কৰিব মনা কৰি শীৰ্ষ কোৰ্ট যদি পব্লিচিটি চবে ভাল মামলা আনত মাত্ৰ এই আবেদন দাখল কৰোঁ নাহ বুলি কোৰ্ট কৰিছিল ভাৰতৰ যুৱ বৰ্গৰে বৃদ্ধি ପାଉଥିବା ଧୂମପାନ ଅଭ୍ୟାସକୁ ଦୃଷ୍ଟିରେ ରଖି ଆଇନଜୀବୀ ଶୁଭମ ଅବସ୍ତି ଏବଂ ଋଷି ମିଶ୍ରାଙ୍କୁ ପକ୍ଷରୁ ଏହି ଆବେଦନ ଦାଖଲ କରାଯାଇଥିଲା ପରବର୍ତ୍ତୀ ଖବର ଘୋଷଣା ହେଲା ଅଠଷଠି ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ଅଜୟ ଦେବଗନ ସୂର୍ଯ୍ୟଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ তবে অটষটম রাষ্ট্রীয় ফিল্ম পুরস্কার ঘোষণা হয়েছি পুরস্কার পাঁচটি শ্রেণীতে দিয়ে যাই এই পুরস্কার দুই হাজার কোটি বর্ষপ্রাই দিয়া যাচ্ছি চলিত বর্ষ ফিসর ফিল্ম শ্রেণীতে পাঁচটি ফিল্ম নামাঙ্কন মিডি বেষ্ট আক্টর অজয় দেবগন তানাজিদ অনসঙ্গ ওয়ারিয়র সূর্য সরারায় পটর তাঁকিছি পরবর্তী খবর রাষ্ট্রপতি দ্রৌপদী মুর্মু কেতে মিলি দরমা কেতে বরবে ট্যাক্স ও কধিকার তবে দেশের পঞ্চদশ রাষ্ট্রপতি ভাবে নির্বাচিত হয়েছেন দ্রৌপদী মুর্মু এর মধ্যে রাষ্ট্রপতি অধিকার দরমা ছুটি ও উপরে কণ দায়িত্ব তা সমস্ত জিজ্ঞাসা রয়েছে রাষ্ট্রপতি রামনাথ কার্যকলাপ জুলাই শেষ আর দেশের পনেরোতম রাষ্ট্রপতি দ্রৌপদী বিজয় পর সে আদিবাসী সম্প্রদায়ের প্রথম

রাষ্ট্রপতি দ্বারা করা যায় রাষ্ট্রপতি ভবন হোচি রাষ্ট্রপতি সরকারি বাসভবন যা কি দিল্লি আছে ত আশা করছি আজ গুরুত্বপূর্ণ খবরগুলো আপন মানুষ নিশ্চিত ভাবে ভাল লাগি যদি ভালো লাগে ভিডিও কু গোটে লাইক করতু এবং চ্যানেল সবসক্রাইব করা বিলকুল ভুল আপনার ভালো পাইব স্বরূপ ভিডিও কেয়ার করেদেবে পি দেখা হোক লাটেস্ট অপডেট রে পর্যন্ত বিদায় নেছি বন্দে মাতরম টেক কেয়ার বাবাই বাই